ଜୟ ଜଗନ୍ନାଥ ବନ୍ଧୁଗଣ, କ'ଣ ଆପଣମାନେ ଜାଣିଛନ୍ତି କି ଭଗବାନ ଶ୍ରୀକୃଷ୍ଣଙ୍କର ହୃଦୟ ଆଜି ପର୍ଯ୍ୟନ୍ତ ଜୀବିତ ଅଛି? ଯଦି ଆପଣମାନେ ଜାଣିନାହାନ୍ତି, ତାହେଲେ ଆସନ୍ତୁ ଜାଣିବା ଭଗବାନ ଶ୍ରୀକୃଷ୍ଣଙ୍କର ହୃଦୟ କେଉଁଠି ଏବଂ କେମିତି ଅଛି। ବନ୍ଧୁଗଣ, ମହାଭାରତ ଯୁଦ୍ଧରେ ନିଜର ପୁତ୍ରମାନଙ୍କର ମୃତ୍ୟୁ ପାଇଁ ମାତା ଗାନ୍ଧାରୀଙ୍କୁ ସବୁଠାରୁ ବହୁତ କ୍ଷତି ସହିବାକୁ ପଡ଼ିଥିଲା। ସେ ଭାବୁଥିଲେ ଭଗବାନ ଶ୍ରୀକୃଷ୍ଣ ତାଙ୍କର ଦିବ୍ୟ ଶକ୍ତି ଦ୍ୱାରା ଯୁଦ୍ଧକୁ ରୋକିପାରିଥାନ୍ତେ, କିନ୍ତୁ ସେ ଏମିତି କରିନଥିଲେ। ସେଥିପାଇଁ ମାତା ଗାନ୍ଧାରୀ ଭଗବାନ ଶ୍ରୀକୃଷ୍ଣଙ୍କୁ ଅଭିଶାପ ଦେଇଥିଲେ, 36 ବର୍ଷ ପରେ ଭଗବାନ ଶ୍ରୀକୃଷ୍ଣ ଏବଂ ତାଙ୍କର ଯଦୁବଂଶ ବିନାଶ ହୋଇଯିବ ଏବଂ ଦ୍ୱାରିକା ଜଳରେ ବୁଡ଼ିଯିବ। ମାତା ଗାନ୍ଧାରୀଙ୍କ ଅଭିଶାପ ସତ ହେବାକୁ ଲାଗିଲା। ଯାଦବଙ୍କ ଭିତରେ ବିବାଦ ଦେଖାଯିବାକୁ ଲାଗିଲା। ସେମାନେ ଉଭୟ ଉଭୟଙ୍କୁ ମାରିବାକୁ ଲାଗିଲେ, ଯେଉଁଥିପାଇଁ ଦ୍ୱାରିକାର ବିନାଶ ହେଲା ଏବଂ ଦ୍ୱାରିକା ସମୁଦ୍ରରେ ବୁଡ଼ିବାକୁ ଲାଗିଲା। ଗୋଟିଏ ଦିନ ଭଗବାନ ଶ୍ରୀକୃଷ୍ଣ ନଦୀ କୂଳରେ ଏକ ଗଛ ତଳେ ଶୋଇଥିଲେ। ସେହି ସମୟରେ ଜରା ନାମକ ଏକ ଶିକାରୀ ଜଙ୍ଗଲକୁ ଆସିଥିଲା। ସେ ଭଗବାନ ଶ୍ରୀକୃଷ୍ଣଙ୍କର ନାଲିପାଦକୁ ଏକ ହରିଣ ବୋଲି ଭାବି ଶରାଘାତ କଲା। ସେ ଯେତେବେଳେ ଦେଖିଲା ତାର ଶର କୌଣସି ହରିଣ ନୁହେଁ, ସ୍ୱୟଂ ଭଗବାନ ଶ୍ରୀକୃଷ୍ଣଙ୍କ ପାଦରେ ବାଜିଛି, ସେ ନିଜର ଭୁଲ ବୁଝିପାରି ଭଗବାନ ଶ୍ରୀକୃଷ୍ଣଙ୍କୁ କ୍ଷମା ମାଗିବାକୁ ଲାଗିଲା। ଭଗବାନ ଶ୍ରୀକୃଷ୍ଣ କହିଲେ, "ଜରା, ତୁମର କିଛି ବି ଭୁଲ ନାହିଁ। ମୋର ମୃତ୍ୟୁ ତୁମ ହାତରେ ଆଗରୁ ଲେଖା ଅଛି। ଜରା, ତୁମେ ତ୍ରେତୟା ଯୁଗରେ ବାନର ରାଜା ବଳି ଥିଲ, ଯାହାକୁ ମୁଁ ଗଛ ପଛପଟୁ ଲୁଚିକି ଶର ଦ୍ୱାରା ମାରିଥିଲି, ଯାହା ଯୁଦ୍ଧର ବିପରୀତ ଅଟେ। ସେଥିପାଇଁ ମୋର ମୃତ୍ୟୁ ପ୍ରଥମରୁ ତୁମ ହାତରେ ଲେଖାଯାଇଅଛି।" ଏହା କହି ଭଗବାନ ଶ୍ରୀକୃଷ୍ଣ ଦେହତ୍ୟାଗ କରିଥିଲେ। ଦୁଃଖରେ ଜରାଶବର ଅର୍ଜୁନଙ୍କ ପାଖକୁ ଗଲେ ଆଉ ତାଙ୍କୁ ସବୁ କଥା କହିଲେ। ଏହା ଶୁଣି ଅର୍ଜୁନ ଗଭୀର ଦୁଃଖର ସହିତ ଭଗବାନ ଶ୍ରୀକୃଷ୍ଣଙ୍କର ଅନ୍ତିମ ସଂସ୍କାର କରିଥିଲେ। ତାଙ୍କର ପୁରା ଶରୀର ପାଉଁଶ ହୋଇଗଲା, କିନ୍ତୁ ତାଙ୍କ ହୃଦୟ ସେମିତି ରହିଗଲା। ଭଗବାନ ଶ୍ରୀକୃଷ୍ଣଙ୍କର ହୃଦୟ ପୁରା ଜୀବନ୍ତ ଏବଂ ଦିବ୍ୟ ଥିଲା। ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କ ହୃଦୟକୁ ଏକ କାଠ ଉପରେ ରଖି ନଦୀରେ ଭସାଇ ଦେଲେ। ବନ୍ଧୁଗଣ, ଆଜି ପାଇଁ ଏତିକି। ଆଗାମୀ ଭିଡ଼ିଓରେ ଜାଣିବା ଭଗବାନ ଶ୍ରୀକୃଷ୍ଣଙ୍କର ହୃଦୟ ଏବେ କେଉଁଠି ଏବଂ କେମିତି ଅଛି। ଜୟ ଜଗନ୍ନାଥ।